ନମସ୍କାର ଦର୍ଶକ ବନ୍ଧୁ ଏକପଦୀକରଣର ଷଷ୍ଠ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ୟ ଭାଗଗୁଡ଼ିକ ଭଳି ଏହି ଭାଗରେ ମଧ୍ୟ ଆମେ ପଚାଶଟି ଏକପଦୀକରଣ ବିଷୟରେ ଆଲୋଚନା କରିବା ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ସମକାଳରେ ଜାତ ସମକାଳୀନ ସେହି କାଳରେ ଜାତ ତତ୍କାଳୀନ ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ ଯାହା କରିବା ଉଚିତ কৰ্তব্য যা দেখা যায় অদৃষ্ট যা দলিত অৱস্থাৰে অঁ দুল্যমান যা নয়নকু অতি সুন্দৰ নয়ন আভিৰাম যা নোৱাৰ্য নুহে অনিবাৰ্য যা পৰিহাৰ কৰিবাৰ যোগ্য নুহে অপৰিহাৰ্য যা পূৰ্ৱৰু শুনা যায় নাই অশ্ৰুত পূৰ্ব যা পূৰ্ অভূতপূৰ্ৱ অনেক বৃহৎ বৃহত্তম কূলৰু নিকট ଉପକୂଳ ବନର ସଦୃଶ ଉପବନ ସାଗରଠାରୁ ନ୍ୟୁନ ଉପସାଗର ଅଧିକ ଘଞ୍ଚ ନିଘଞ୍ଚ ରୂପର ଯୋଗ୍ୟ ଅନୁରୂପ ବିମ୍ବର ସଦୃଶ ପ୍ରତିବିମ୍ବ ସେହିପରି ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି ନିଜକୁ ପଣ୍ଡିତ ମନେକରେ ଯେ ପଣ୍ଡିତ ମନ୍ୟ ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ ଶ୍ମଶୃ ଅଛି ଯାହାର ଶ୍ମଶୃଳ ମାନସକୁ ଅତିକ୍ରମ କରି ଅତିମାନସ ଦାନର ଯୋଗ୍ୟ ଦାତବ୍ୟ ବା ଦେୟ ସମ୍ମାନର ଯୋଗ୍ୟ ସମ୍ମାନନୀୟ ପରିବାର ସମ୍ବନ୍ଧୀୟ ପାରିବାରିକ ଦିନକୁ ଦିନ ପ୍ରତିଦିନ ବର୍ଷକୁ ବର୍ଷ ପ୍ରତିବର୍ଷ ଅର୍ଥ ଅଛି ଜହିଁରେ ସାର୍ଥକ ଚାରି ମୁହଁ ମିଶିଛି ଯେଉଁଠି ଚଉମୁହାଣୀ ସମାନ ଉଦର ଯାହାର ସୋଦର ବା ସହୋଦର ସାତକୋଷ ଦୂରତା ବିଶିଷ୍ଟ ସାତକୋଷିଆ ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀଙ୍କ ମୃତ ହୋଇଛି ପତ୍ନୀ ଯାହାର ବିପତ୍ନୀଙ୍କ ପରିବାର ସହିତ ସପରିବାର ସେହିପରି ବାନ୍ଧବ ସହିତ ସବାନ୍ଧବ ବିଶେଷ ନମ୍ର ବିନମ୍ର କମଳ ପରି ନୟନ ଯାହାର କମଳ ନୟନ ଚକ ପରି ନୟନ ଯାହାର ଚକାନୟନ ଚାରିଭୁଜ ଯାହାର ଚତୁର୍ଭୁଜ দশ আনন যাহাৰ দশ আন বিনা পাণিৰে যাহাৰ বি পাণি অহন অ ৰাত্ৰ অহৰাত্ৰ জায়াও পতি দম্পতি যে বাটৰে যায় বাট যে হাট কৰে হাটু উৎকৰে জাত উৎয় ইয়া পঁচাশী একপতিকৰণ